କଳିଯୁଗରେ ଦେଖନ୍ତୁ ଏ କାଳ ଦୃଶ୍ୟକୁ ଓଡ଼ିଶାର ମହିଳାମାନେ କିପରି ମଦ ମାଂସ ଖାଇ ମଜାମସ୍ତି ଖଟି କରୁଥିବାର ନଜର ଆସୁଛନ୍ତି। ତେବେ ପୁଅମାନଙ୍କ ଠାରୁ ମଧ୍ୟ ବଳାଇ ଗଲେ ମହିଳାମାନେ ମଦ ମାଂସ ଖାଇ ମଜାମସ୍ତି କରୁଥିବାର ନଜର ଆସିଲେ ଏହି ଓଡ଼ିଶାର ମହିଳାମାନେ। ଭାଇରାଲ ହେଲା ସେମାନଙ୍କର ଭିଡ଼ିଓ। ଦର୍ଶକ ବନ୍ଧୁ, ଆଜିର କଳିଯୁଗରେ କ'ଣ ବା ନ ଘଟୁଛି, ଯାହା ବି ଘଟିବାର ନ ଅଛି ତାହା ମଧ୍ୟ ଘଟୁଛି, ଯାହାକୁ ଆପଣମାନେ କେବେ ଚିନ୍ତା ମଧ୍ୟ କରିନଥିବେ। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଦିନକୁ ଦିନ ଘଟିବାର ଲାଗିଛି। ଆଉ ଏପରି କିଛି ମଧ୍ୟ ଘଟୁଛି ଯାହାକୁ ଆପଣମାନେ କେବେ ଭାବି ମଧ୍ୟ ନଥିବେ। ତେବେ ସେହି ସବୁ ଦୃଶ୍ୟ ମଧ୍ୟରୁ ଆଜି ମଧ୍ୟ ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ କେତେକ ମହିଳା ଗୋଷ୍ଠୀ ମାନେ ମଦ ପିଇ ମାଂସ ଖାଇ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଏଥିସହିତ ସେମାନଙ୍କର ଭିଡ଼ିଓ ମଧ୍ୟ ସେମାନେ କରିଛନ୍ତି ଆଉ ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ତେବେ କଳିଯୁଗର ସବୁ ଦୃଶ୍ୟ ଭିତରୁ ଇଏ ହେଉଛି ମଧ୍ୟ ଆଉ ଏକ ଦୃଶ୍ୟ ଯେଉଁଠାରେ କି ପୁଅଙ୍କ ଠାରୁ ମଧ୍ୟ ମହିଳାମାନେ ବଳେଇ ଗଲେ ମଦ ମାଂସ ଖାଇ ଉଡ଼େଇ ଦେଉଛନ୍ତି ଏହି ମହିଳାମାନେ।